ସୂର୍ଯ୍ୟ ଉଦୟ ହେବା ଆଗରୁ ଓଡ଼ିଶା ସମୃଦ୍ଧିର ସମୀକ୍ଷା ଭୋରରୁ ଗ୍ରାଉଣ୍ଡରେ ପହଞ୍ଚି ବିକାଶର ଅନୁଧ୍ୟାନ କଲେ ଫାଇଭ୍ ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡ୍ୟାନ୍ ଭୋର ସାଢ଼େ ପାଞ୍ଚଟାରେ ଖୋର୍ଦ୍ଧାର ମା' ବରୁଣେଇ ମନ୍ଦିରରେ ପହଞ୍ଚିଥିଲେ ଫାଇଭ୍ ଟି ଅଧ୍ୟକ୍ଷ ମା'ଙ୍କୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରି ସେ ବେଢ଼ା ପରିକ୍ରମା କରିଥିଲେ ଏହାପରେ ମନ୍ଦିରର ରୂପାନ୍ତରଣ ନେଇ ବରିଷ୍ଠ ଅଧିକାରୀ ଏବଂ ମନ୍ଦିର ସେବାୟତଙ୍କ ସହ ଆଲୋଚନା କରିଥିଲେ ଭକ୍ତଙ୍କୁ ସର୍ବୋତ୍ତମ ସେବା ଯୋଗାଇ ଦେବା ସହ ମନ୍ଦିରର ଉନ୍ନତିକରଣ ପାଇଁ ଟିକନିକ୍ ଭାବେ ଅନୁଧ୍ୟାନ କରିଥିଲେ ପାଣ୍ଡିଆନ୍ ମନ୍ଦିର ଚାରିପାଖ ବୁଲି ଦେଖିବା ସହ କିଭଳି ଉନ୍ନତିକରଣ କାର୍ଯ୍ୟ କରାଯାଉଛି ସେ ନେଇ ସମୀକ୍ଷା କରିଥିଲେ ପୀଠରେ ଥିବା ସୀତାକୁଣ୍ଡ ବରୁଣେଇ ପାହାଡ଼ ଶିଖରକୁ ଯିବା ପାଇଁ ରାସ୍ତା ରୋପୱେ ଇତ୍ୟାଦି କାର୍ଯ୍ୟର ଅନୁଧ୍ୟାନ କରିଥିଲେ ମନ୍ଦିରର ରୂପାନ୍ତରଣ ପାଇଁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିବା ବେଳେ ଯୁଦ୍ଧକାଳୀନ ଭିତ୍ତିରେ ଗୁଣାବତାକୁ ଆଧାର କରି କାମ ସାରିବାକୁ ଫାଇଭ୍ ଟି ଅଧ୍ୟକ୍ଷ ନିର୍ଦ୍ଦେଶ ଦେଇଥିଲେ ଫାଇଭ୍ ଟି ଅଧ୍ୟକ୍ଷଙ୍କ ସହ କ୍ରୀଡ଼ା ସଚିବ ବିନୀଲ କ୍ରିଷ୍ଣା ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଲ ରାଣା ଓ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ ଶୁଭ୍ରାଂଶୁ ଖୋର୍ଦ୍ଧା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଯିବା ଶୁଭ୍ରାଂଶୁ ଫାଇଭ୍ ଟି ଅଧ୍ୟକ୍ଷଙ୍କର ସମୀକ୍ଷା ବୋର୍ଡ଼ରୁ ଏ ସମୀକ୍ଷା କ'ଣ ସବୁ ସମୀକ୍ଷା କରିଛନ୍ତି କେତେ ବାଟ ସବୁ କାର୍ଯ୍ୟ ଆଗେଇଛି ନିଶ୍ଚିତ ଭାବରେ ଶକ୍ତି ଯାହା ଆପଣ କହୁଥିଲେ ସୂର୍ଯ୍ୟ ଉଦୟ ଆଗରୁ ବିକାଶର ସମୀକ୍ଷା ଏଇଠି ଆମେ ଅଛୁ ଇଏ ହେଉଛି ବରୁଣେଇ କରୁଣେଇ ପୀଠ ଭୁବନେଶ୍ୱର ଠାରୁ ମାତ୍ର ଦଶ ପନ୍ଦର କିଲୋମିଟର ବା କୋଡ଼ିଏ କିଲୋମିଟର କହିଲେ ଭୁଲ ହେବ ନାହିଁ দূৰৰে ৰচি জাতীয় ষোল্ল নম্বৰ জাতীয় ৰাজপথৰ বৰুণি কৰোণি পীঠ ଇଏ ହେଉଛି ଏକ ଐତିହାସିକ ପୀଠ ରାଜା ରାଜୁରା ସମୟରୁ ଏହି ପୀଠ ରହିଛି କାହିଁକିନା ସେତେବେଳେ ଯେତେବେଳେ ବକ୍ସି ଜଗବନ୍ଧୁ ଥିଲେ ସେ ଏଇ ମା' ବରୁଣେଇଙ୍କୁ ପୂଜା କରିକି ଇଂରେଜମାନଙ୍କ ସହିତ ଯୁଦ୍ଧ କରୁଥିଲେ ଭାରତର ଶେଷ ସ୍ୱାଧୀନ ଯୋଗ୍ୟ ମଧ୍ୟ ଏଇଠୁ ଅନତି ଦୂରରେ ରହିଛି ତେଣୁ ଏହି ପୀଠର ହଜାର ପର୍ଯ୍ୟଟନ ଋତୁରେ ହଜାର ହଜାର ପର୍ଯ୍ୟଟକ ମଧ୍ୟ ଏହି ପୀଠକୁ ଆସନ୍ତି କିନ୍ତୁ ଆଜି ଯେତେବେଳେ ଫାଇଭ୍ ଟି ଅଧ୍ୟକ୍ଷ ଏଠି ଆସିକି ତାଙ୍କର ପାଦ ପକାଇଛନ୍ତି ମା' ବରୁଣେଇଙ୍କୁ ଦର୍ଶନ କରିଛନ୍ତି ଏବଂ ପାର୍ଶ୍ଵ ପରିକ୍ରମା କରିଛନ୍ତି ଏଇଠି ସୀତାକୁଣ୍ଡ ରହିଛି ପାଣ୍ଡବଘେରା ପାହାଡ଼ ରହିଛି ଏଠୁ ଏଠିକି ଯିବା रोप हे यो चतुर्पाश र जहाँ जहाँ आउने बिकास हो विभिन्न बीपिना समय प्रस्ताव जतिबेला फाइभ टी अधिक सचिव लेखोधा गस्तलेतेबे स्थानीय अञ्चल ए संगठन विभिन्न सङ्गठन पक्षहरू प्रस्ताव जा बरुण करुणी र सौन्दर्यकरण वकासपान आज जति बेला आसिक फाइभ टी अध्यक्ष भोर भोर एटि पहचान् त सहित जिल्ला प्रशासन अधिकरी टीम तर टी मध्य य चतुपाशले जति सबै जगा अस् सब र समीक्षा गरि सबै वकासपी त सौन्दर्यकरण त प्रस्ताव अधिकारी मान सहित आलोचना गरि अन्य पक्ष शक्ति गोटे कथा विकास चाहिँ जो पाहाडको जुन जो पहाच अच्छु तार चारिपट जो ग्रेनैट पथर पडिची प्रायः दुई तार तिन कोटि टा मजुर मुख्यमन्त्रीको पाठु गरि ताम चाहिँ तामा देखिले एउ अञ्चल जन जुवक अहि जस्ताव र त्यतबे यही बरुणी करुणी पीठर केमिति उन्नति हो आज એટકી ફાઈવ ટી અધ્યક્ષ કાર્તિક પાંડ્યા નાસી થલે એવં મત આપણ સબ બળે ગોટે કથા કોંતી જે જે એઈ જુ જતે પીઠા હોચી ઓડિસા રે જતે પીઠા હોચી શ્રી મંદિર કોહંતુ બા ગંજામર તારдай પીઠા કોહંતુ જતે પ્રોજેક્ટન સ્થળ હોચી તાર જતે વલા વિકાસ હોચી સતે વલા આપણ કો મનર મધરે ભાવના આસતલા ଦିନେ ଆପଣ ଆଲୋଚନା କରୁଥିଲେ ଯେ ଆମ ବରୁଣେଇ କେମିତି ହସିବ ଆଜି ଫାଇଭ୍ ଟି ଅଧ୍ୟକ୍ଷତା ଆସୁଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କୁ ପରାମର୍ଶ କରିବା ପାଇଁ ଏଠି ସେ ଆସିଛନ୍ତି କ'ଣ କ'ଣ ଆପଣଙ୍କର ଆଶା ରହୁଛି ଯେ କିଭଳି ଭାବରେ କ'ଣ କ'ଣ ଆଗରୁ ଆପଣ ଦରଖାସ୍ତ ଦେଇଥିଲେ କ'ଣ ପ୍ରସ୍ତାବ ଦେଇଥିଲେ କିଭଳି ଭାବରେ ଆଶା ରହୁଛି ଏହାର ପୀଠର ସୌନ୍ଦର୍ଯ୍ୟକରଣ ପାଇଁ ସର୍ବପ୍ରଥମେ ଭାରତବର୍ଷର ଶେଷ ସ୍ୱାଧୀନ ଦୁର୍ଗ ଏବଂ ଓଡ଼ିଶା ଐତିହ୍ୟର ପ୍ରଧାନ ପର୍ଯ୍ୟଟନସ୍ଥଳୀ ମା' ବରୁଣେଇ କରୁଣେଇ ପୀଠର ସୌନ୍ଦର୍ଯ୍ୟକରଣ ଏବଂ ଉନ୍ନତିକରଣ ପାଇଁ ଦୃଷ୍ଟିଗୋଚର ପଡ଼ିଥିବାରୁ ସର୍ବପ୍ରଥମେ ବା ଓଡ଼ିଶାର ପ୍ରବାଦ ପୁରୁଷ ମହାନ ଜନନାୟକଙ୍କର ସୁଯୋଗ୍ୟ ସନ୍ତାନ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏବଂ ଭିକେ ପାଣ୍ଡନ୍ ସାର୍ଙ୍କୁ ସର୍ବପ୍ରଥମେ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛି ଆଜି ସକାଳୁ ସକାଳୁ ପାଣ୍ଡ୍ୟାନ୍ ସାର୍ଙ୍କର ଏଠାରେ ପାଦ ପଡ଼ିଥିବାରୁ ଆମେ ଆଶା କରୁଛୁ ଯେ ବରୁଣେଇ କରୁଣେଇ ପୀଠ ଭବିଷ୍ୟତରେ ସୌନ୍ଦର୍ଯ୍ୟକରଣ ସହିତ ଏଠାରେ ବହୁତ ଉନ୍ନତ ହେବ ବୋଲି ଆମେ ଆଶା କରୁଛୁ ଏବଂ ଏଠାରେ ଥିବା ଆଗରୁ ଆମେ ପ୍ରସ୍ତାବ ଦେଇଥିଲୁ ରୋପେ ଡିଅର ପାର୍କ ଏବଂ ପରମାନେଣ୍ଟ ପାର୍କିଂ ଏବଂ ପାନୀୟ ଜଳର ବ୍ୟବସ୍ଥା ପାଇଁ ଆମେ ପ୍ରସ୍ତାବ ଦେଇଥିଲୁ ଆମେ ଆଶା କରୁଛୁ ଯେମିତି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏବଂ ସମଲୟୀଠାରେ ହୋଇଥିଲା ପ୍ରକଳ୍ପ ଯେମିତି ସେଠାରେ ଉନ୍ନତିକରଣ ହୋଇଛି ଏବଂ ସେଠାରେ ହସି ଉଠୁଛି ଆମେ ଆଶା କରୁଛୁ ସାର୍ଙ୍କର ଆଗମନ ଫଳରେ ଆଗାମୀ ଦିନରେ ବରୁଣେଇ କରୁଣେଇ ପୀଠ ହସି ଉଠିବ ଏବଂ ମା' ବରୁଣେଇ କରୁଣେଇଙ୍କର ଆଶୀର୍ବାଦ ନିଶ୍ଚିତ ସାର୍ଙ୍କ ଉପରେ ପଡ଼ିବ ବୋଲି ଆମେ ଆଶା ଏବଂ ଆକାଂକ୍ଷା କରୁଛୁ ନିଶ୍ଚିତ ଭାବରେ ଏଇଠି ଶୁଣୁଥିଲେ ଯେ ମା' ବରୁଣେଇ କରୁଣେଇଙ୍କର ଆଶୀର୍ବାଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଫାଇଭ୍ ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡ୍ୟାନ୍ଙ୍କ ଉପରେ ରହିଛି କାହିଁକିନା ଆଜି ହେଉଛି ଗୋଟେ କଥା ଶକ୍ତି ଆମେ ଦେଖିବା ଆଜି ହେଉଛି ମିନ ସଂକ୍ରାନ୍ତି ଏବଂ ସଂକ୍ରାନ୍ତିର ଇଏ ପବିତ୍ର ତିଥିରେ ଯେତେବେଳେ ଫାଇଭ୍ ଟି ଅଧିକ କାର୍ତ୍ତିକ ପାଣ୍ଡ୍ୟାନ୍ ଆସିକି ମା' ବରୁଣେଇଙ୍କର ଆଶୀର୍ବାଦ लाभ कर मुख्यमंत्री सूस आगामी दीन ये पीठर ज्या ज्या आवश्यकता अशी रोप वे कु पाडवठ ज्या ज्या आवश्यकता रुची पीठर उन्निकरणप्रे आवश्यकता से सब पूरण हो बो बहुत धन्यवाद शुभ्रांशु सूचना सूचनाप्र